କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନି ନିଏ ସବୁ ବାଧାବିଘ୍ନ। ଆଉ ଏହି ଉକ୍ତିଟିକୁ ପ୍ରମାଣ କରି ଦେଖାଇଛନ୍ତି ଉପାନ୍ତ ଅଞ୍ଚଳର ଜଣେ ଛାତ୍ର ଅବିନାଶ। ଇସ୍ରୋ ଯିବେ ଲାଲଗଡ଼ର ଛାତ୍ର ଅବିନାଶ। ରାଜ୍ୟସ୍ତରୀୟ ଯୁବ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ବିଜେତା 20 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ସେ। ଚଳିତ ବର୍ଷ ଟାଟା ଷ୍ଟିଲ୍ କମ୍ପାନୀ ପକ୍ଷରୁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ ହୋଇଥିଲା ଯୁବ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଏଥିରେ ରାଜ୍ୟର ମୋଟ 300 ବିଦ୍ୟାଳୟରୁ 62 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ ନିଜର ପ୍ରତିଭା ଦେଖାଇ ସଫଳ ହୋଇଥିବା 20 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଅବିନାଶ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଦାବିହାର ବାଲିମେଳାର ଜଣେ ଛାତ୍ର ଏବଂ ମୁଁ ଏଠାରେ ତୃତୀୟ ଶ୍ରେଣୀରୁ ହିଁ ପାଠ ପଢ଼ି ପଢ଼ି ଆସୁଛି। ଆଜି ଯେଉଁ ମୁଁ ଯେଉଁ ଜାଗାରେ ପହଞ୍ଚି ପାରିଛି ଏଇଟା କେବଳ ଆମର ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଯୋଗୁଁ ହିଁ ହୋଇଛି। ସେମାନଙ୍କର ପ୍ରେରଣା ସେମାନଙ୍କଠୁ ପ୍ରେରଣା ପାଇ ମୁଁ ଆଜି ଭୁବନେଶ୍ୱର ଯାଇ ସେଠାରୁ ଇସ୍ରୋ ଯିବା ପାଇଁ ସିଲେକ୍ଟ ହୋଇଛି ଏବଂ ମୁଁ ବହୁତ ଏକ୍ସାଇଟେଡ଼ ଅଛି। କାରଣ ଟୋଟାଲ ଓଡ଼ିଶାର 60 ଜଣ ପ୍ରତିଭାଗୀ ଯେଉଁ ଯାଇଥିଲେ ସେଥିରୁ ଯେଉଁ 20 ଜଣ ସିଲେକ୍ଟ ହୋଇଛନ୍ତି ସେଥିରେ ମୋ ନାଁ ବି ଅଛି ଏବଂ ମୁଁ ତାଦ୍ୱାରା ଆମର ଶିଶୁ ମନ୍ଦିରର ନାଁ ବି ରଖିପାରିଛି ଏବଂ ଆମ ବିଦ୍ୟାଳୟରୁ ବି ଗର୍ବ ବଢ଼ିପାରିଛି ଏବଂ ମୁଁ ବହୁତ ଖୁସି ଅଛି। ଏବଂ ମୁଁ ଚାହୁଁଛି ଆଗକୁ ବି ଯାଇ ସେମିତି କେମିତି ଆମର ବିଦ୍ୟାଳୟ ଅଧିକ ନାଁ ରଖିବି ଏବଂ ସେଠାରେ ମଧ୍ୟ କୃତିତ୍ୱ ଅର୍ଜନ କରିପାରିବି। ଅବିନାଶଙ୍କ ବାପା ଜଣେ ଶିକ୍ଷକ ଥିବାବେଳେ ସେ ପିଲାଟି ଦିନରୁ ନିଜ ପୁଅକୁ ଜଣେ ଭଲ ମଣିଷ ରୂପେ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରଖିଥିଲେ। ପିଲାଟି ଦିନରୁ ଅବିନାଶ ମହାକାଶ ବିଜ୍ଞାନ ଉପରେ ଗବେଷଣା କରିବାକୁ ରୁଚି ରଖୁଥିଲେ। ଆଉ ତାଙ୍କର ଏହି ନିଷ୍ଠା ଓ କଠିନ ପରିଶ୍ରମ ଆଜି ତାଙ୍କୁ ସଫଳତାର ରାସ୍ତା ଦେଖାଇଛି। କେବଳ ଇସ୍ରୋ ନୁହେଁ, ନାସା ଯାଇ ସେ ଜଣେ ସଫଳ ମହାକାଶ ବୈଜ୍ଞାନିକ ହୋଇପାରିବେ ବୋଲି ଆଶା ରଖିଛନ୍ତି ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ। ମୁଁ ଯେଉଁ ପିଲା ଉଧିରେ ଯାଇଥିଲି ଅବିନାଶ ବେହେରା ଆମ ବିଦ୍ୟାଳୟର, ସେ ଯେଉଁ ଇସ୍ରୋ ପାଇଁ ସିଲେକ୍ସନ୍ ହେଲା ମୁଁ ବହୁତ ଖୁସି ଅଛି ଏବଂ ତାକୁ ଇସ୍ରୋ ପାଇଁ ମୁଁ ମଧ୍ୟ ଏବେ ପ୍ରିପାରେସନ୍ କରିବାରେ ଲାଗି ପଡ଼ିଛି। ସିଏ ଯେମିତି ଇସ୍ରୋ ଯାଇ ମଧ୍ୟ ସେଠାରେ ଭଲ ନାଁ କରିବ ବୋଲି ମୋର ବହୁତ ଆଶା ଅଛି। ସେପଟେ 144ତମ ନିର୍ବାଚନ ମଣ୍ଡଳୀ ଚିତ୍ରକୋଣ୍ଡାର ଏହି ଛାତ୍ର ବିଜ୍ଞାନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ଆଦିବାସୀ ତଥା ଲାଲଗଡ଼ ପାଇଁ ଗର୍ବ ଓ ଗୌରବ ଆଣିଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଗୁରୁଜୀ। ଆମର ଦଶମ ଶ୍ରେଣୀର ଭାଇ ଅବିନାଶ ବେହେରା ଯେତେବେଳେ ରାଷ୍ଟ୍ରନମ୍ବର ଟ୍ୟାଲେଣ୍ଟ ସର୍ଚ୍ଚ 2019-20 ପାଇଁ ଜିଲ୍ଲା ସ୍ତରରେ ପ୍ରଥମେ ହେଇ ସେ ପ୍ରାଦେଶିକ ସ୍ତରରେ ଷ୍ଟେଟ୍ ଲେବୁଲ୍ରେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ଠାରେ ଆୟୋଜିତ ୟାର୍ଡ ପ୍ରୋଗ୍ରାମ୍ରେ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ହୋଇ ବେଷ୍ଟ 20 ହିସାବରେ ଇସ୍ରୋ ପାଇଁ ମନୋନୀତ ହୋଇଛନ୍ତି। ସେଥିପାଇଁ ମୁଁ ମୋର ଶିଶୁ ମନ୍ଦିର ପରିବାର ମୋର ପରିଚାଳନା ସମିତି ଆମେ ସମସ୍ତେ ଆଜି ଗର୍ବିତ। ମାଲକାନଗିରି ଭଳି ଆଦିବାସୀ ବହୁଳ ଓ ମାଓଗଡ଼ ରୂପେ ପରିଚିତ ଜିଲ୍ଲାର ଯୁବପିଢ଼ି ଦିନକୁ ଦିନ ଜିଲ୍ଲା ପାଇଁ ଗୌରବ ଆଣୁଥିବା ବେଳେ ରାଜ୍ୟ ସରକାର ଜିଲ୍ଲା ପ୍ରତି ବିଶେଷ ଦୃଷ୍ଟି ଦେଲେ ଏଭଳି ଅନେକ ଲୁକାୟିତ ପ୍ରତିଭା ସାମ୍ନାକୁ ଆସିବା ସହ ଦେଶ ପାଇଁ ଗୌରବ ଆଣିପାରିବେ। ମାଲକାନଗିରିରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ଟକ୍ଷକ ନ୍ୟୁଜ୍।